ଶ୍ରୀ ଜଗନ୍ନାଥଙ୍କର ପ୍ରକୃତ ଭକ୍ତ। 1840 ମସିହାର ରଥଯାତ୍ରା କଥା। ଆଗକାଳରେ ବଡ଼ଦାଣ୍ଡର ଅବସ୍ଥା ବର୍ତ୍ତମାନ ପରି ଉନ୍ନତ ନଥିଲା। ବର୍ଷା ହେଲେ ବଡ଼ଦାଣ୍ଡଟି କାଦୁଅ ହୋଇଯାଉଥିଲା। ସେ ସମୟରେ ବହୁତ ଓଜନଦାର କାଠ ସହ ଓଜନଦାର ରଥ ତିଆରି ହେଉଥିଲା। ତେଣୁ ସେ ସମୟରେ ବଡ଼ଦାଣ୍ଡରେ ରଥ ଟାଣିବାଟା ଭାରି କଷ୍ଟକର ବ୍ୟାପାର ହେଉଥିଲା। ସେ ଦିନର ସେହି ରଥଯାତ୍ରାରେ ରଥ ଟାଣିବାଟା ଶୁଭିବା ମାତ୍ରେ ସମସ୍ତ ଦର୍ଶକଙ୍କ ମନରେ ଅପୂର୍ବ ଶିହରଣ ଖେଳି ଯାଉଥିଲା। ସତେ ଯେପରି ଏ ମୁହୂର୍ତ୍ତଟିକୁ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଥିଲେ। ଜଗନ୍ନାଥ ମହାପ୍ରଭୁ ଗୁଣ୍ଡିଚା ଘରକୁ ବିଜେ କରୁଥିବା ବେଳେ ନନ୍ଦିଘୋଷ ରଥ ଲାଗିଯିବା ପୂର୍ବରୁ ବର୍ଷା ଏତେ ଜୋରରେ ହେଲା ଯେ ରଥ ଚକଗୁଡ଼ିକ ପ୍ରାୟ ଅଧାଅଧି ଭୂମି ଭିତରକୁ ପଶି ଯାଇଥିଲା। ରଥ ବାହୁକର ଚିତ୍ତାକର୍ଷକ ଗୀତ ଆଉ କାମ ଦେଉନଥାଏ। ଭକ୍ତମାନେ ରଥ ଦଉଡ଼ି ଟାଣି ଟାଣି ଅଣଆୟତ୍ତ ହୋଇଗଲେ ସୁଦ୍ଧା ରଥ ପାହୁଣ୍ଡେ ହେଲେ ଘୁଞ୍ଚିଲା ନାହିଁ। ରଥ ଆଗରେ ଠିଆ ହୋଇ କେତେଜଣ ଭକ୍ତ ଜଗନ୍ନାଥଙ୍କୁ ଭକ୍ତ ଭାଷାରେ ଗାଲିଗୁଲଜ କରି ଛଲାଉଥାନ୍ତି। ଆ କାଲିଆ ଆ ବୋଲି ବହୁତ ଡାକୁଥାନ୍ତି। ତଥାପି ନନ୍ଦିଘୋଷ ମହାତ୍ମା ଆଦୌ ଘୁଞ୍ଚିଲେ ନାହିଁ। ଗଜପତି ସ୍ୱୟଂ ରଥ ଗଡ଼ାଇବାରେ ଫେଲ୍ ମାରିଗଲେ। ସେ କାଳର ମହାନ ସଂସ୍କୃତଜ୍ଞ ଭୁବନେଶ୍ୱର ବଡ଼ପଣ୍ଡା ଏମାର ମଠର ରଘୁନନ୍ଦନ ଟୋଲର ପ୍ରଧାନ ଅଧ୍ୟାପକ ଥାନ୍ତି। ଠିକ୍ ସେ ସମୟରେ ବିଷ୍ଣୁ ଦର୍ଶନ ଉଦ୍ଦେଶ୍ୟରେ ଆସୁଥିବା ବେଳେ ହଠାତ୍ ଗଜପତିଙ୍କର ନଜର ପଡ଼ିଯିବାରୁ ଭୁବନେଶ୍ୱର ବଡ଼ପଣ୍ଡାଙ୍କୁ ପାଖକୁ ଡାକି କହିଲେ, ଦିଅଁ ତ ଖାଲରେ ପଡ଼ିଛନ୍ତି ଯେ ଉଠି ପାରୁନାହାନ୍ତି, ଆପଣ ଦର୍ଶନ ପାଇବେ କି ନାହିଁ ମୋର ଭାରି ସନ୍ଦେହ। ଗଜପତିଙ୍କ ମୁହଁରୁ ଏଇତକ ଶୁଣିବା ପରେ ଭୁବନେଶ୍ୱର ବଡ଼ପଣ୍ଡା ମର୍ମାହତ ହୋଇପଡ଼ିଲେ। ବାସ୍ତବରେ ଗଜପତି ଭାବିଚିନ୍ତି ସାଇତି ଥିବା କଥାପଦଟା ତାଙ୍କରି ଉପରେ ଖର୍ଚ୍ଚ କରିବାକୁ ଥିଲା। ଏହି ଭାବନାରେ ତାଙ୍କର ମନ ଦୁଃଖ ହୋଇଗଲା। ମୁହୂର୍ତ୍ତକ ଭିତରେ ପ୍ରକୃତିସ୍ଥ ହୋଇ ଭୁବନେଶ୍ୱର ବଡ଼ପଣ୍ଡା ପ୍ରଭୁଙ୍କ ପଦାରବିନ୍ଦରେ ଅଟଳ ବିଶ୍ୱାସ ରଖି ରଥ ପ୍ରଦକ୍ଷିଣ ପୂର୍ବକ ଠାକୁରଙ୍କ ଆଗରେ ଯୋଡ଼ ହସ୍ତରେ ଠିଆ ହୋଇ ସଂସ୍କୃତ ଶ୍ଲୋକଟିରୁ ଗୋଟିଏ ପଦ ବୋଲିଲେ। ବୋଲିବା ଶେଷ ହେବା ଆଗରୁ ରଥ ଟିକିଏ ହଲିଯିବାର ଦେଖି ଭକ୍ତିଭରା ହୃଦୟରେ ପୁନଶ୍ଚ ବୋଲିଲେ। ଯେ କି ବଚନାତୀତ ହୁଙ୍କାର ଝୁଙ୍କାର ପ୍ରାପ୍ତ ହୋଇ ଟିକିଏ ସୁଦ୍ଧା ଟଳି ନଥିଲା। ଅର୍ଦ୍ଧାଧିକ ଲୋକ ରଥ ଦଉଡ଼ିକୁ ତଳେ ପକାଇ ଦେଇଥିବା ଅବସ୍ଥାରେ ସୁଦ୍ଧା ସେ ଶ୍ଲୋକଟି ଶେଷ ହେବା ମାତ୍ରେ ଘୁଁ ଗର୍ଜନ ଦ୍ୱାରା ଭୂକମ୍ପିତ ପୂର୍ବକ ଦିଗ୍ମଣ୍ଡଳକୁ ଗଡ଼ିବା ଆରମ୍ଭ କଲା। ସେତେବେଳକୁ ଭୁବନେଶ୍ୱର ବଡ଼ପଣ୍ଡାଙ୍କର ଚକ୍ଷୁରୁ ଦୁଇଟି ଆନନ୍ଦାଶ୍ରୁ ଉଛୁଳି ଉଠିଥିବା ଲକ୍ଷ୍ୟ କରି ସ୍ୱୟଂ ଗଜପତି ଓ ଦେଖଣାହାରୀମାନେ ମଧ୍ୟ ନିଜ ନିଜ ଆନନ୍ଦାଶ୍ରୁକୁ ସମ୍ଭାଳି ରହିପାରିନଥିଲେ। ସେହିଦିନ ସେହି ରଥଯାତ୍ରାଠାରୁ ସ୍ୱୟଂ ଗଜପତି ଭୁବନେଶ୍ୱର ବଡ଼ପଣ୍ଡାଙ୍କୁ ଶ୍ରୀଜଗନ୍ନାଥଙ୍କର ପ୍ରକୃତ ଭକ୍ତ ବୋଲି ଭଲ ଭାବରେ ଜାଣିପାରି ଅନେକ ଅନେକ ପ୍ରଶଂସା କରିଥିଲେ।